ଶିବ ମନ୍ଦିରରେ ତ ଆପଣ ମାନେ ନନ୍ଦିରାଜଙ୍କୁ ନିହାତି ଦେଖିଥିବେ। ଏହି ମନ୍ଦିର ଭାରତର ଏପରି ଏକ ଶିବ ମନ୍ଦିର, ଯେଉଁଠାରେ ନାହାନ୍ତି ଶିବଙ୍କ ବାହନ ନନ୍ଦିରାଜା। ତ ମୁକ୍ତିଧାମ ଦର୍ଶନ କରି ଆମେ ଯାଇଥିଲୁ ନାସିକର ପବିତ୍ର ତୀର୍ଥ ସ୍ଥାନ ତ୍ରିବେଣୀ ସଙ୍ଗମ ଦେଖିବାକୁ। ଏଠି ପହଞ୍ଚିଲା ପରେ ଆପଣ ମାନେ ଚାଲିକି ବୁଲି ପାରିବେ, ନହେଲେ ତ ଅଟୋ ବି ଭଡା କରିପାରିବେ। ଯେହେତୁ ଆମେ ଟିକେ ଜଲ୍ଦିରେ ଥିଲୁ, ସେଥିପାଇଁ ଆମେ ହାୟର କରିଥିଲୁ ଅଟୋ। ପ୍ରଥମେ ଆମେ ଯାଇ ପହଞ୍ଚିଥିଲୁ ତ୍ରିବେଣୀ ସଙ୍ଗମ ଘାଟରେ। ଏହି ସ୍ଥାନରେ ଅରୁଣ, ବରୁଣ ଏବଂ ଗୋଦାବରୀ ନଦୀର ସଙ୍ଗମ ଘଟିଥିବା ଏହି ସ୍ଥାନକୁ ତ୍ରିବେଣୀ ସଙ୍ଗମ ଘାଟ ବୋଲି କୁହାଯାଉଛି। ଛଡା ଏହି ଘାଟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ସମୟରେ ବହୁତ ଥର ସ୍ନାନ କରିବା ସହ ମାତା ସୀତା ତାଙ୍କ ଶ୍ୱଶୁର ରାଜା ଦଶରଥ ଏହି ନଦୀରେ ହିଁ ପିଣ୍ଡଦାନ କରିଥିବାର କଥା ମଧ୍ୟ ରହିଛି। ଆଉ ହଁ, ଏହି ପବିତ୍ର ସ୍ଥାନରେ 12 ବର୍ଷରେ ଥରେ କୁମ୍ଭ ମେଳା ମଧ୍ୟ ହୋଇଥାଏ। ତ୍ରିବେଣୀ ସଙ୍ଗମରେ ଦୀପଦାନ କରିବା ପରେ ଆମେ ଦର୍ଶନ କରିଥିଲୁ କର୍ପୂରେଶ୍ୱର ମହାଦେବଙ୍କୁ, ଯିଏକି ସେହି ନଦୀ କୂଳରେ ହିଁ ବିରାଜମାନ କରିଛନ୍ତି। ଆଉ ନଦୀ ଘାଟର ପୁରା ସାମ୍ନାରେ ଅଛନ୍ତି କପାଳେଶ୍ୱର ମହାଦେବ। ଏହି ମନ୍ଦିରର ବିଶେଷତ୍ୱ ହଉଛି, ଏହା ଭାରତର ଏକମାତ୍ର ଶିବ ମନ୍ଦିର ଯେଉଁଠାରେ କି ମହାଦେବ ତାଙ୍କ ବାହନ ନନ୍ଦୀ ମହାରାଜଙ୍କ ବିନା ପୂଜା ପାଉଛନ୍ତି। ଆଉ ଏଠି ନନ୍ଦୀ ମହାରାଜ କଣ ପାଇଁ ପୂଜା ପାଉନାହାନ୍ତି, କଥା କହିବି ମୁଁ ମୋର ଲଙ୍ଗ ଭିଡିଓ। ତଥାପି ଆପଣ ମାନେ ଯଦି ଏବେ ଜାଣିଛନ୍ତି, ତାହେଲେ ମତେ କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।